भल भावरे ओडिया कथा कहि पारु नथिबा जणे वृद्ध गटिए गाँव हॉस्पिटल को पहुंची से डॉक्टर को एभली आकुल निवेदन करूथिले से कौन कहूथिले डॉक्टर बुझी पारु नथिले तेणु डॉक्टर अबाक हेकि ता कथा सुनुथिले तार एमितिका व्याकुल परिस्थिति देखुथिले हेले किछि करि पारु नथिले आसंतु देखिबा से बुढ़ा डॉक्टर को कौ विषय कहूला ता शरीर में कौन असुविधा होता से कौन पाई एमती चित्कार करूला कष्ट भोग करूला देखिबे ना मकर पर्वर सीजन मान मकर पर्व चारे चली था आम मयूरभंज मकर पर्व कह आज्ञा गोटे मस को बुझाए मकर तो गिड़ी बहुत पेट खराब होती नाल झाड़ा हो पेट गरम आ गाँ डाक्तर पाक जा गाँ डाक्तरखाना जो डाक्तर से डाक्तरखाना भिड़ थिला से बुढ़ा सेमती जा धाड़ी ठिया है कि अधर्ज तुहा को तुहा झाड़ा लगुच पेट बता हूँ झाड़ा लगुच कौन कर धाड़ी भांगी सीधा डाक्तर पाख को चलीगला तापरे कहो जे डॉक्टर बाबू आमर लास्ट अड़ी जुर हास करू छे डॉक्टर बाबू शीघ्र किछि गुटे करू छी ना करूनी आमर लास्ट अड़ी जुर हास करू छी मिति कहि डिया मारिबा को लागी छी पुणी ता कछा को धरी की को जे आयो के ते डॉक्टर बाबू टिके जे लगन लगन किसे गुटे करू छु त कर अड़ी जुर हास करू छी एभलिया से उच्छन्न होइकि डाक्तर को आपत्ति करूछि डाक्तर कहिले कौन हेजी मौसा कहीं एमती व्यस्त होछ कौन हेजी कहुना मो औषध देवी ये बुढ़ा कहुछि मो केस कहिमि आटि जुर हास करूछि इटि हास करूछि ओ यो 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 बिटि जुर हास करूछि ये कथा से कहिला तापर डाक्तर तांको जी मौसा मकर पर्व मुझे जानी आपने निशापा भी खाई तो निशापा खाई हस्पिटाल को आसिक मजा करतु नहीं कहतु कौन है खोल की कहतु जो बुढ़ा कहूँगी मुझे मोर जहा हूँ तुम तो मो कथा शुणुनि मो कथ बुझुनि डाक्तर कहले अरे कौन है कहतु बुढ़ा कहूँ पूरा कहूँ आम लास्ट हस करूर हस करूठा लगुच बुढ़ा एमती तार बुझे डाक्तर को कहूँ डाक्तर कहले मौसा मु तुम कथा टिके भी बुझी पार मत भल भाव कह से बुढ़ा को अतर्छा झाड़ा लगी बुढ़ा कहला डाक्तर को माँ कहले डाक्तर बाबू मुझे आसुची रोहिता रोहिता अड्डी जोर इज लगी आसुची कहीकि बुढ़ा से हस्पिटाल दौड़ी पड़ेगा अन्य रोगी मान कथा डाक्तर बुझिले जो मैंने लाइन रखिले कथा बुझिले पांच दस मिनिट पर से बुढ़ा आउ थे फेरी आसी आ दुई तीन जन रोगी अच्छा लाइन में जो मैंने ठिया होते दु तीन जन अच्छा से दु तीन जन भितर ये बुढ़ा जो भाषा जाणी से दु तीन जन भितर जड़े लोक से भाषा जाणी मान से भाषा भाषी लोक थिला टोकाटा बुढ़ा जो आसला से डाक्तर कहले एथर कहतु मौसा कौन है बुढ़ा देखला से ओडिया कही पारना तेणु ता भाषा भाषी लोक जोटा थिला कहला बुढ़ा कहला से लोकटा को ता भाषा रे बुझेदेला जे मोर समस्या आया से लोक डाक्तर को बुझेदेला जे आज्ञा तार पेट बथा होची आउ झाड़ा होची झाड़ा रे टिके टिके लाळ जाउची ए कथा से कहउची डाक्तर
ବୁଢ଼ା କଥା ଶୁଣିକି ହସିଦେଲେ। ହସିଲେ ଏଇ କଥା ତୁମେ କହୁନ, ସେତେବେଳଠୁ ଖାଲି କ'ଣ ସବୁ କ'ଣ କହିଦେଉଛ ମୁଁ ବୁଝିପାରୁନି। ମୁଁ ବୁଝିଲି ସିନା ଔଷଧଟା ଦେବି। ଦେଇକି ଡାକ୍ତର ତାକୁ ଔଷଧ ଦେଲେ, କହିଲେ ଏଇ ଦୁଇଟା ବଟିକା ନେଇଯାଅ, ଏବେ ଯାଇକି ଗୋଟେ ଖାଇଦେବ, ଆଉ ଗୋଟେ ରାତିରେ ଖାଇବ, କିନ୍ତୁ କାଲିକି ଝାଡ଼ା ନେଇକି ଆସିବ, ପରୀକ୍ଷା କରିବା, ଦେଖିବା ପେଟରେ ଆଉ କ'ଣ ପ୍ରୋବ୍ଲେମ୍ ଅଛି ଜାଣିବା। ଡାକ୍ତର ଏଇ କଥା କହିକି ବୁଢ଼ାକୁ ଔଷଧ ଦେଇକି ପଠାଇଦେଲେ। ବୁଢ଼ା ବି ଭାରି ଖୁସି ମନରେ ମୁଣ୍ଡ ହଲେଇ ହଲେଇ ଘରକୁ ଚାଲିଗଲା। ଘରକୁ ଯାଇକି ପାନୀୟ ଔଷଧ ଖାଇଦେଲା, ତାପରେ ଠିପି ଟାଇଟ୍, ପେଟ ବଥା ବନ୍ଦ, ଝାଡ଼ା ବନ୍ଦ, ରାତିରେ ଆଉ ମାନେ ଖାଇଦେଲା, ତା ମନ ଭାରି ଖୁସି ହେଇଗଲା। ଏଇଟା ବଢ଼ିଆ ଡାକ୍ତରଟା। ସେଠୁ ଡାକ୍ତର ଯେଉଁ କହିଥିଲେ ଝାଡ଼ା ପରୀକ୍ଷା କରାହବ, ଝାଡ଼ା ନେଇକି ଆସିବୁ, ବୁଢ଼ା ଭାବିଲା କେମିତି ଝାଡ଼ାଟା ନେବି, ସେଟା ହାତରେ ଧରିକି ନେବୁ ନା କ'ଣ ଗୋବର ହେଇଛି ତାକୁ ହାତରେ ଧରିକି ନେବି। ତା ବୁଢ଼ୀ ସାଙ୍ଗରେ କଥା ହେଲା, ବୁଢ଼ା ବୁଢ଼ୀ କଥା ହେଲେ ରାତିରେ। ଦେଇକି ବୁଢ଼ୀ ତାକୁ ବୁଦ୍ଧି ଦେଲା ଯେ ତୁ ଚାଲିଯିବୁ ବଜାର, ଗୋଟେ ଛୋଟ ଆଟିକା ନେଇ ଆସିବୁ, ସେ ଆଟିକାରେ ଝାଡ଼ାଟା ପୁରେଇକି ଡାକ୍ତର ପାଖକୁ ନେଇଛି। ବୁଢ଼ା ବଜାରକୁ ଗଲା, ଗୋଟେ ଏଣିକି ସାଇଜ ଛୋଟ ସାଇଜର ଆଟିକା କିଣିଲା। ତାପରେ ତାପରେ ବୁଢ଼ା କ'ଣ କଲା, ସେ ଆଟିକାରେ ଦୁଇ କଲା, ହଗିଲା ଆଟିକାରେ ହଗିଲା। ଏଇ ତାକୁ ଯେଉଁ କଦଳୀ ପତ୍ର ନେଇଥିଲା, କଦଳୀ ପତ୍ରରେ ଆଟିକାର ମୁହଁଟାକୁ ବେଶ ଭଲ ଭାବରେ ବାନ୍ଧିଦେଲା। ଘରେ ଗୋଟେ ବ୍ୟାଗରେ ସେ ଆଟିକାକୁ ଥୋଇ ସିଧା ଡାକ୍ତରଖାନା ଦୌଡ଼ିଲା। ସେତେବେଳେ ଡାକ୍ତରଖାନା ଭିଡ଼ ଥିଲା, ତେଣୁ ଯେତେବେଳେ ଡାକ୍ତର ସେ ବୁଢ଼ାକୁ ଦେଖିଲେ କହିଲେ କ'ଣ ମଉସା ଭଲ ନା? ବୁଢ଼ା ମୁଣ୍ଡ ହଲେଇ ହଲେଇ ଡାକ୍ତରଙ୍କ ପାଖକୁ ଚାଲିଗଲେ। କହିଲେ ହଁ, ତୁମର ଦୟାରୁ ମୁଁଟା ଏକଦମ ଭଲ ହେଇଯାଇଛି। ବ୍ୟାଗ୍ଟା ଦେଖେଇକି ଡାକ୍ତରଙ୍କୁ ଦେଖେଇ କହୁଛି ଯେ ଏଇଟା ଆଣିଛି। ଡାକ୍ତର ତ ବ୍ୟସ୍ତ ଥିଲେ, ତେଣୁ ବ୍ୟସ୍ତତା ଭିତରେ ସେ ବ୍ୟାଗ୍କୁ ଅନେଇଦେଲେ ଯେ ଆଟିକାରେ କଦଳୀ ପତ୍ର ବନ୍ଧା ହେଇଛି। ଡାକ୍ତରଙ୍କ ମନକୁ ଗୋଟେ ଆସିଗଲା କ'ଣ, ଏଇଟା ବୁଢ଼େ ବୁଢ଼ା ତା ଝାଡ଼ା ଭଲ ହେଇଯିବାରୁ ମୋ ପାଇଁ କିଛି ଗୋଟେ ପ୍ରସାଦ ନେଇକି ଆସିଛି ହେଲା। ସେଠୁ ଡକ୍ଟର ବୁଢ଼ାକୁ କହିଲେ, ବୋଲେ ଏଇଟା ନେଇଯାଅ, ମୁଁ ଏଠି ରଖନି, ଏଇଟା ନେଇଯାଅ, କ୍ୱାର୍ଟରରେ ମ୍ୟାଡ଼ାମ୍ ଅଛନ୍ତି, ଦେଇଦେବ। ବୁଢ଼ା କହିଲା ଠିକ୍ ଗିଆ ଠିକ୍ ଗିଆ, ଚାଲିଲ କ୍ୱାର୍ଟରକୁ ପହଞ୍ଚିଗଲା। କ୍ୱାର୍ଟରରେ ଡକ୍ଟରଙ୍କର ମିସେସ୍ ଥିଲେ, ପିଣ୍ଡାରେ ବସିଥିଲେ, ସ୍ୱେଟର ବୁଣୁଥିଲେ। ତାଙ୍କୁ ବୁଢ଼ା କହିଲା ଏଇଟା ଡାକ୍ତରବାବୁ ଦେଇଛି, ତେଣୁ ମ୍ୟାଡ଼ାମ୍ କିସ କଲେ ଦେଖିନେଲେ ବ୍ୟାଗରେ ଯେ ଆଟିକା ଥୁଆ ହେଇଛି, କଦଳୀ ପତ୍ର ବନ୍ଧାଇ। ତାଙ୍କ ମନ ଖୁସି ହେଇଗଲା, ବୋଲେ ଯାହା ହଉ ଆମର କି ଭାଗ୍ୟ, ବ୍ୟସ୍ତତା ଭିତରେ ଆମେ ମନ୍ଦିରକୁ ଯାଇପାରୁନୁ, ଅଥଚ ପ୍ରଭୁ ଦୟା କରିଛନ୍ତି, ଆମ ପାଇଁ ପ୍ରସାଦ ପଠାଇଛନ୍ତି। ସେଇଠୁ ମ୍ୟାଡ଼ାମ୍ କ'ଣ କଲେ, ସେ ଆଟିକା ନେଇ ମାନେ ବ୍ୟାଗ୍ଟା ବୁଢ଼ାକୁ ଦେଇଗଲେ, ଆଟିକା ନେଇକି କେଉଁଠି ଥୋଇଲେ, ଗୋଟେ ଭଲ ଜାଗାରେ ଥୋଇଲେ, ଠାକୁର ଜିନିଷ ଆସିଛି ଭଲ ଜାଗାରେ ଥୋଇଦେଲେ, ଆଉ ସେ ଅପେକ୍ଷା କଲେ ଡାକ୍ତର ଆସିଲେ, ଦୁଇ ଜଣ ମିଶିକି ଖାଇଲେ। ସେଦିନ ବି ସୋମବାର ଥିଲା, ଆଚ୍ଛା, ତେଣୁ ସେ କହୁଛନ୍ତି ଆଉ ଆଜି ରୋଷେଇ କରିବି କାହିଁକି, ଏଇ ପ୍ରସାଦ ଖାଇକି ଆଜି ଚଳିଯିବା, ଆଉ ସଞ୍ଜବେଳେ ତ ରୁଟି ଖାଇବା, ଆଉ ଦ୍ୱିପହର ବେଳେ ପ୍ରସାଦ ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ ହେଇଛି। ରଖିକି ଡକ୍ଟରଙ୍କ ଆସିବା ବାଟକୁ ଅପେକ୍ଷା କଲେ। ଏ ବୁଢ଼ା ସେଠି ଏସବୁ ଜିନିଷ ମ୍ୟାଡ଼ାମ୍ଙ୍କୁ ଦେଇକି ସେ ଚାଲିଗଲା, ତା ଘରକୁ ପଡ଼ିଲା। ଆଚ୍ଛା, ଡକ୍ଟର କାମ ସାରିକି ଫେରିଲେ ଦୁଇଟା ବେଳକୁ। ସେଠୁ ମ୍ୟାଡ଼ାମ୍ କହୁଛନ୍ତି ଡକ୍ଟରଙ୍କୁ, ଏ ଶୁଣୁଛ, ଜଣେ ମଉସା ପ୍ରସାଦ ଆଣିଦେଇଛନ୍ତି। ତେଣୁ ଡକ୍ଟର କହିଲେ ହଁ, ମୁଁ ତାଙ୍କୁ ପରା କହିଲି ଏଇଟା ଆଣିକି ଏଠି ଘରେ ଦେବାକୁ। ସେଇଠୁ ଡକ୍ଟର କ'ଣ କଲେ, ଗଲେ ଗୋଡ଼ ହାତ ଧୋଇଲେ ଆସିଲେ, ତାପରେ କେଉଁଠି ଖାଇବେ, ଡାଇନିଂ ଟେବୁଲରେ ସେ ଯେଉଁ କଦଳୀ ପତ୍ର ବନ୍ଧା ହେଇଥିଲା ତାକୁ ବିଛେଇ ଦେଲେ, ଦୁଇ ଜଣ ଦୁଇଟା ଚାମଚ ଆଣିଲେ, ତାପରେ ତାକୁ କାଢ଼ିଲେ କେଉଁଠିକି, ସେ କଦଳୀ ପତ୍ରକୁ କାଢ଼ିଲେ, ଆଟିକାରେ ଥିବା ମାଲକୁ କଦଳୀ ପତ୍ରକୁ କାଢ଼ିଲେ। ଦୁଇ ଜଣ ଭାରି ଭାବ ବିହଳ ଢଙ୍ଗରେ
ମାଡ଼ାମ ଗୋଟେ ଚାମଚରେ, ଡକ୍ଟର ଗୋଟେ ଚାମଚରେ ସେଇ ମାଲକୁ ଉଠେଇଲେ। ଡକ୍ଟର ଦେଇଛନ୍ତି ମାଡ଼ାମଙ୍କ ମୁହଁରେ, ଆଉ ମାଡ଼ାମ ଦେଇଛନ୍ତି ଡକ୍ଟରଙ୍କ ମୁହଁରେ। ତାପରେ ଯୋଉ ସିନ୍ ଆଜ୍ଞା, ସେଇଟା ଆପଣ ଭାବିକି ଯାହା କରିବେ। ଇଏ ହେଉଛି ଆମମାନଙ୍କର ବ୍ୟସ୍ତ ଜୀବନରେ ଯଦି ଆମେ ଠିକ ଭାବରେ ସବୁ କଥାକୁ ତନଖି ନ କରୁ, ତେବେ ଏମିତି ସମସ୍ୟାର ସମ୍ମୁଖୀନ ହେବାକୁ।